ବର୍ତ୍ତମାନ ତ କେନ୍ଦ୍ରମନ୍ତ୍ରୀ ନବରଙ୍ଗପୁରରେ ପହଞ୍ଚି ସାରିଛନ୍ତି। ନବରଙ୍ଗପୁରର ଯେଉଁ ଚାଉରିଗୁଡ଼ା ପାଖରେ ପହଞ୍ଚିଥିଲେ, ଚାଉରିଗୁଡ଼ା ପାଖରେ ଏକ ବିଶାଳ ର୍ୟାଲିରେ ଆୟୋଜନ କରାଯାଇଥିଲା, କାର୍ଯ୍ୟକର୍ତ୍ତା ମାନଙ୍କ ତରଫରୁ ଆୟୋଜନ କରାଯାଇଥିଲା। ଯୋଉ ଆମେ ଦୃଶ୍ୟ ଦେଖାଉଥିଲୁ ଆମେ ଯୋଉ ବିଶାଳ ବାଇକ୍ ର୍ୟାଲିର ଆୟୋଜନ କରାଯାଇଛି, ଏହାପରେ ସିଧାସଳଖ ସର୍କିଟ୍ ହାଉସକୁ ଯିବେ। ସର୍କିଟ୍ ହାଉସକୁ ପୁଣି ଥରେ ଯୋଉ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ, ଯୋଉ ନବରଙ୍ଗପୁର କଲେଜର 52ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହେଉଛି, ସେଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ, ସେଠାରେ ତାଙ୍କର ଅଭିଭାଷଣ ରଖିବେ। ଦୀର୍ଘ ସମୟ ପ୍ରାୟ 1 ଘଣ୍ଟା ଧରିକି ସେଠି ତାଙ୍କର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଅଲେଖ ବାବାମାନଙ୍କ ପାଖକୁ ଯିବେ, ସେମାନଙ୍କ ଗହଣରେ ରହିବେ, ସେମାନଙ୍କର ସମସ୍ୟା ସବୁ ବୁଝିବେ। ତା ସହିତ ଏକ ରିଭ୍ୟୁ ମିଟିଂର ମଧ୍ୟ ଆୟୋଜନ ରହିଛି। ରିଭ୍ୟୁ ମିଟିଂରେ କେଉଁଭଳି ଭାବରେ ଏଇ ଅଞ୍ଚଳରେ କ'ଣ ଡେଭଲପମେଣ୍ଟ ରହିଛି ଏବଂ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଦୀର୍ଘ ଦିନ ଧରି କ'ଣ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ସେଇ ସବୁ ବିଷୟରେ ମଧ୍ୟ ଆଲୋଚନା ରହିଛି। ଯେମିତିକି ଆପଣ ଆମେ ଦୃଶ୍ୟ ଦେଖାଉଥିଲୁ ଯେ ଦୀର୍ଘ ସମୟ ଧରିକି ଗୋଟେ କାର୍ଯ୍ୟକର୍ତ୍ତା ମାନଙ୍କର ମନରେ ଗୋଟେ ଉତ୍ସାହ ଯେମିତିକି ଲାଗି ରହିଥିଲା ଯେ କେତେବେଳେ କି ଯୋଉ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ ତାଙ୍କ ଗହଣରେ ଏବଂ ତାଙ୍କୁ ସ୍ୱାଗତ କରିବେ। ଯେମିତିକି ଆପଣ ଦେଖୁଥିଲେ ଯେ ସ୍ୱାଗତ କରିବା ପାଇଁ ସେଠି ଭିଡ଼ ଅସମ୍ଭାଳ ହୋଇ ପଡ଼ିଥିଲା। କାର୍ଯ୍ୟକର୍ତ୍ତା ମାନେ ଶହ ଶହ ସଂଖ୍ୟାରେ ବାଇକ୍ ର୍ୟାଲିରେ କାର୍ଯ୍ୟକର୍ତ୍ତା ମାନେ ଆସିଥିଲେ। କେବଳ ଓଡ଼ିଶାରୁ ନୁହେଁ, ଛତିଶଗଡ଼ ଅଞ୍ଚଳରୁ ମଧ୍ୟ କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି। ଆନ୍ଧ୍ରପ୍ରଦେଶରୁ ମଧ୍ୟ କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି। ଯେମିତିକି ତାଙ୍କ ଗହଣରେ ଯେମିତିକି ଥିଲେ ବିଧାୟକ ଯୋଉ ନିତ୍ୟାନନ୍ଦ ଗଣ୍ଡ ଥିଲେ, ଯୋଉ ଯୁବ ନେତା ଗୌରୀଶଙ୍କର ମାଝି ଥିଲେ, ଏମାନଙ୍କର ଗୋଟେ କୋଉଠି ନା କୋଉଠି ନବରଙ୍ଗପୁର ଜିଲ୍ଲା ପୁରାପୁରି ଭାବରେ ଗୋଟେ ଗେରୁଆ ଥିଲା। ନବରଙ୍ଗପୁର ଜିଲ୍ଲା ଯେମିତିକି ଗୋଟିଏ ଯେମିତିକି ଆମେ ବିଗତ ଦିନରେ ମଧ୍ୟ ଦେଖିଥିଲୁ, ଏଠି ବିଜେପି କାର୍ଯ୍ୟକର୍ତ୍ତା ମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଲାଗି ରହିଛି। ଯେମିତିକି ମ୍ୟୁନିସିପାଲିଟି ଆସନଟି ଚେୟାରମ୍ୟାନ ଆସନ ଜିଲ୍ଲାପୁରରେ ବିଜେପିକୁ ଯାଇଥିଲା, ସେତେବେଳେ ଏଠି ଯୋଉ କାର୍ଯ୍ୟକର୍ତ୍ତା ମାନେ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିଲେ ଯେ କେତେବେଳେ ତାଙ୍କ ଗହଣରେ କେନ୍ଦ୍ରମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେମିତି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିଥିଲୁ, କଲେଜରେ ମଧ୍ୟ ଅଧ୍ୟାପକ ମାନେ ଅଛନ୍ତି, ଛାତ୍ରଛାତ୍ରୀ ମାନେ ଅଛନ୍ତି, ତାଙ୍କୁ ଜଗି ବସିଛନ୍ତି, ତାଙ୍କ ଅଭିଭାଷଣକୁ ଜଗି ବସିଛନ୍ତି, ସେଭଳି ଭାବରେ ତାଙ୍କ ଅଭିଭାଷଣ ଦେବେ ଏବଂ ଶିକ୍ଷାମନ୍ତ୍ରୀଙ୍କର ବିଷଦ ଯୋଉ ଅଭିଭାଷଣ ରଖିବେ, ସେ ବିପଦ ଅଭିଭାଷଣ ଶିକ୍ଷା ପାଇବେ ବୋଲିକି ଆମେ ଯୋଉ ଛାତ୍ରଛାତ୍ରୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଯୋଉ କଲେଜର ଯୋଉ ଆଲୁମିନି କମିଟିର ସଦସ୍ୟମାନେ ଥିଲେ, ଆଲୁମିନି ସଦସ୍ୟମାନେ ଥିଲେ, ସେମାନେ ଉତ୍ସାହିତ ଯେତିକି ଉତ୍ସାହିତ ଅଛନ୍ତି, ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବାରେ ଯେତିକି ଉତ୍ସାହିତ ଅଛନ୍ତି, ତାଠୁ ଅଧିକ ଉତ୍ସାହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ତାଙ୍କ ଗହଣରେ ପହଞ୍ଚିବେ। କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ତାଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇପଡୁଥିଲା ବୋଲି ସେ ଯାହା କାଲି ରଖିଥିଲେ ଏବଂ ଆପଣମାନେ ଯୋଉ ଗୋଟି ଦୃଶ୍ୟ ଦେଖିପାରୁଥିବେ ଯେ ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତା ମାନେ ଆକୁ ମାନେ ଦୀର୍ଘ ଦିନ ଧରି ଜଗି ରହିଥିଲେ, ଯେମିତି ସେଇ ଉପରେ ଦୃଶ୍ୟ ଦେଖିବାକୁ ମିଳୁଥିଲା ଏବଂ ଯେମିତିକି ଏଇ ରାଲି ହିଁ ବୟାନ କରୁଛି ଯେ ନବରଙ୍ଗପୁର ଜିଲ୍ଲାରେ ଯୋଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର କେତେ ଦବଦବା ରହିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କେତେ ଏଠି ତାଙ୍କୁ ତାଙ୍କର ପ୍ରଶଂସକ ରହିଛନ୍ତି, କେତେ ଏଠି ତାଙ୍କୁ ପ୍ରଶଂସା କରୁଛନ୍ତି, କେତେ ସଂଖ୍ୟାରେ ତାଙ୍କୁ ଲୋକ ଏଠି ଭଲ ପାଉଛନ୍ତି, ଏଇ ରାଲି ହିଁ ବୟାନ କରୁଛି। ସେତେବେଳେ ଏଇ ରାଲି ଦୀର୍ଘ ସମୟ ଧରିକି ଯିବ, ଯିବ ଯେମିତିକି ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, 2-3 କିଲୋମିଟର ପର୍ଯ୍ୟନ୍ତ ଏଇ ଯୋଉ ବିଶାଳ ରାଲି ରହିବ, ଏଇ ବିଶାଳ ରାଲିରେ ପାଖାପାଖି 100ରୁ ଉର୍ଦ୍ଧ ବାଇକ୍ ରହିଛି, ତା ସହିତ କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଅଛନ୍ତି, ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି, କଳାହାଣ୍ଡି ଯେମିତିକି ନିକଟତମ ଜିଲ୍ଲା କଳାହାଣ୍ଡିରୁ ମଧ୍ୟ ଆସିଛନ୍ତି, ନିକଟତମ ରାଜ୍ୟ ଯେମିତିକି ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଏଠି କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି। କୋଉଠି ନା କୋଉଠି କାର୍ଯ୍ୟକର୍ତ୍ତା ମାନଙ୍କ ମନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଆଗମନକୁ ନେଇକି କୋଉଠି ନା କୋଉଠି ଉତ୍ସାହ ଲାଗିଛି। ଆଜି ଦୀର୍ଘ ଗୋଟିଏ ଦିନର ଯୋଉ କାର୍ଯ୍ୟକ୍ରମ ରହିଛି, ଗୋଟିଏ ଦିନ ଯୋଉ ଗସ୍ତର କାର୍ଯ୍ୟକ୍ରମ ରହିଛି, କୋଉଠି ନା କୋଉଠି ଜିଲ୍ଲାବାସୀ ଆକୁ ଅପେକ୍ଷା କରିଥିଲେ। କେବଳ କାର୍ଯ୍ୟକର୍ତ୍ତା ମାନଙ୍କ ମଧ୍ୟରେ ସେତେବେଳେ ଉତ୍ସାହ ନାହିଁ, ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗୀ ବସିଛନ୍ତି କେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ ତାଙ୍କ ଗହଣରେ। ଏବଂ ଯେତେବେଳେ ଆମେ ଅଧ୍ୟାପକ ମାନଙ୍କୁ ମଧ୍ୟ ପଚାରି ବୁଝୁଥିଲୁ, ଅଧ୍ୟାପକ ମାନେ ମଧ୍ୟ କହୁଥିଲେ ଯେ ଆମର ସୌଭାଗ୍ୟ କେନ୍ଦ୍ରମନ୍ତ୍ରୀ ଆମ ଗହଣରେ ପହଞ୍ଚିବେ, ଶିକ୍ଷାମନ୍ତ୍ରୀ ଆମ ସହିତ ଆମ ଅଭିଭାଷଣର ବିପଦ କହିବେ ଏବଂ ଆମ କଲେଜ ପାଇଁ ତାଙ୍କର କିଛି ଭଲ ପାଇବା ରହିଛି, ଆମ କଲେଜକୁ ତାଙ୍କର ସବୁବେଳେ ନଜରରେ ରଖନ୍ତୁ ବୋଲି ମଧ୍ୟ ଅଧ୍ୟାପକ ମାନେ କହିଥିଲେ। କାହିଁକି ନା ଦେଖନ୍ତୁ, ଦୀର୍ଘ ଦିନ ହବ ନବରଙ୍ଗପୁର କଲେଜ 52 ବର୍ଷରେ ପହଞ୍ଚିଲାଣି, ତଥାପି କଲେଜକୁ ଦୀର୍ଘ ଦିନର ଗୋଟେ ଦାବି ରହିଛି, ମାନସ ଦାବିରେ, କିନ୍ତୁ ରାଜ୍ୟ ସରକାର ବିଭିନ୍ନ ମନ୍ତ୍ରୀ ଏଠାରେ ଆସନ୍ତି, ବିଭିନ୍ନ ନେତା ଏଠି ଆସନ୍ତି, ପ୍ରଶାସନିକ ଅଧିକାରୀ ମାନେ ଆସନ୍ତି, କୁହନ୍ତି ଯେ ନବରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜର ଘୋଷଣା କରାଯିବ। ବିଗତ ଦିନରେ ମଧ୍ୟ ଆମେ ସଞ୍ଜୟ ଦାସ ବର୍ମା ଯେତେବେଳେ ନବରଙ୍ଗପୁର କଲେଜକୁ ଆସିଥିଲେ, ସେ ଗୋଟେ ଷ୍ଟେଟମେଣ୍ଟ ରଖିଥିଲେ, ସେ ଷ୍ଟେଟମେଣ୍ଟ କହିଥିଲେ ଆଉ ଅଳ୍ପ ସମୟ ମଧ୍ୟରେ ନବରଙ୍ଗପୁର କଲେଜକୁ ଗଭର୍ଣ୍ଣମେଣ୍ଟ କଲେଜର ମାନ୍ୟତା ଦିଆଯିବ ବୋଲି, କିନ୍ତୁ ସେଇ କଥା କୋଉଠି ନା କୋଉଠି ଜୁହାର ବାଣ ହେଇକି ରହିଯାଇଥିଲା। କାହିଁକି ନା ଯେତେବେଳେ କି ସଞ୍ଜୟ ଦାସ ବର୍ମା ସେ କଥା କହିଥିଲେ, ଦୀର୍ଘ ଦିନ ଧରି ତାଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ
ଯୋଉ ଜିଲ୍ଲା ବାସିନ୍ଦା ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କୁ କୋଉଠି ନା କୋଉଠି ଶାସକ ଦଳକୁ ଗୋଟେ ପ୍ରଶ୍ନ କରୁଛନ୍ତି କାହିଁକି ନବରଙ୍ଗପୁର ଜିଲ୍ଲାର ଯୋଉ 52 ବର୍ଷ ଧରିକି ଯୋଉ ନବରଙ୍ଗପୁର ଜିଲ୍ଲାର ଗୋଟେ କଲେଜ ସବୁଠୁ ପୁରାତନ କଲେଜ ସବୁଠୁ ବଡ କଲେଜ ସେଇ କଲେଜ ଯଦି ସରକାର ମାନ୍ୟତା ଦେବାର ବିଫଳ ତାହେଲେ ଅନ୍ୟ କଲେଜର କଥା କହେ ଯେମିତି ନବରଙ୍ଗପୁର ଜିଲ୍ଲାରେ ଏକମାତ୍ର ପୁରାତନ କଲେଜ ଯୋଉଟା ହଉଛି ନବରଙ୍ଗପୁର କଲେଜ ସେଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ମଧ୍ୟ ଯୋଉ ଛାତ୍ରଛାତ୍ରୀ ମାନେ ତାଙ୍କ ପାଖରେ ଯୋଉ ତାଙ୍କର ଯୋଉ ଅଭିଭାଷଣ ଶୁଣିବାକୁ ଯେତିକି ଆଗ୍ରହ ପ୍ରକାଶ କରୁଥିଲେ ଆପଣମାନେ ଆମେ ଦେଖେଇବି ଥିଲୁ ଯୋଉଭଳିଆ ଭାବରେ ଏଇ ର୍ୟାଲିରୁ ଆପଣମାନେ ଅନୁମାନ କରିପାରୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଯୋଉ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଉଭଳିଆ ଭାବରେ ଜଗି ବସିଥିଲେ ତାଙ୍କୁ କେତେ ମାତ୍ରାରେ ଫଲୋ ପାଉଛନ୍ତି କେତେ ମାତ୍ରାରେ ସ୍ନେହ ଶ୍ରଦ୍ଧା କରୁଛନ୍ତି କାଲି ଆମେ ଯେତେବେଳେ ଆଲୋଚନା କରୁଥିଲୁ ଯୋଉ ଅଧ୍ୟାପକ ମାନେ ଥିଲେ ଅଧ୍ୟାପକ ମାନେ ମଧ୍ୟ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ପାଖରେ ଗୋଟେ ମାନ ରଖିବେ ଯେ ଦୀର୍ଘ ଦିନର ଯୋଉ କଲେଜ ଯୋଉ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଯେ ଆଗକୁ ଆମେ ଗଭର୍ଣ୍ଣମେଣ୍ଟ କଲେଜର ମାନ୍ୟତା ଦେବୁ ବୋଲି କିନ୍ତୁ କୋଉଠି ନା କୋଉଠି ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ଯୋଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଠାରୁ ଗୋଟେ ଆଶା ରଖିବେ ଯେ ନବରଙ୍ଗପୁର ମହାବିଦ୍ୟାଳୟ ଯୋଉଭଳିଆ ଭାବରେ ଗଭର୍ଣ୍ଣମେଣ୍ଟ କଲେଜ ହେଇପାରିବ ଏବଂ ଯୋଉଭଳିଆ ଭାବରେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ଯୋଉ ଗରିବ ଛାତ୍ରଛାତ୍ରୀ ଶ୍ରେଣୀ ଗରିବ ଶ୍ରେଣୀ ରେଖା ତଳେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନେ କେମିତି ତାଙ୍କର ଫିସ୍ କମିପାରିବ ତାପରେ ସେମାନେ କୋଉଭଳିଆ ଭାବରେ ଏଇ ଅଞ୍ଚଳରେ ଆସିକି ନବରଙ୍ଗପୁରରେ ଯେମିତି ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ମାତ୍ର ପୁରାତନ କଲେଜ ବହୁତ ବଡ କଲେଜ ତାପରେ ମଧ୍ୟ ସେଇ କଲେଜକୁ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦିଆଯାଇପାରୁନି ତାପରେ ଆପଣ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି କୋଉଭଳିଆ ଭାବରେ ତାଙ୍କୁ ଗୋଟେ ସ୍ୱାଗତ କରାଯାଇଛି ବିଶାଳ ରାଲି ମାଧ୍ୟମରେ ସ୍ୱାଗତ କରାଯାଇଛି ବିଜେପି କାର୍ଯ୍ୟକର୍ତ୍ତା ମାନଙ୍କ ମନରେ ଗୋଟେ ଉତ୍ସାହ ଧରିଛି ଶହ ଶହ ଗାଡିର ପୁରାପୁରି ଭାବରେ ଆପଣ ଦେଖୁଥିବେ ଶହ ଗାଡି ହେଇଛି ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ର୍ୟାଲିରେ ଯୋଗ ଦେଇଛନ୍ତି ତା ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ରମନ୍ତ୍ରୀ ସର୍କିଟ ହାଉସରେ ପହଞ୍ଚିବେ ସର୍କିଟ ହାଉସରେ କିଛି ସମୟ ରହିବା ପରେ ପୁଣି ଥରେ କଲେଜର ଯୋଉ ସ୍ୱର୍ଣ୍ଣ ଜୟନ୍ତୀ ର ଯୋଉ ସ୍ୱର୍ଣ୍ଣ ଜୟନ୍ତୀ ହେବାକୁ ଯାଉଛି ସେ ସ୍ୱର୍ଣ୍ଣ ଜୟନ୍ତୀରେ ସେ ଯୋଗ ଦେବେ ଏବଂ ତାଙ୍କର ଅଭିଭାଷଣ ରଖିବେ ଏଇଠି ଆପଣମାନେ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ନବରଙ୍ଗପୁର ଅଞ୍ଚଳରେ ଯୋଉ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ନିହାତି ଭାବରେ ସୁମିତ ଯେମିତି ଆପଣ ଆଲୋଚନା କରୁଛନ୍ତି ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି।